ଅନୁଗୁଳ ଜିଲ୍ଲା କୃଷି ଭବନଠାରେ ଆଜି ଜିଲ୍ଲାରେ ନଡ଼ିଆ ଚାଷ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଆଜି କୃଷି ଯୋଜନା ଓ ସମୀକ୍ଷା ବୈଠକଟି ଜିଲ୍ଲା କୃଷି ଭବନଠାରେ ଅନୁଷ୍ଠିତ ହୋଇଥିଲା। ନାରିୟଲ ବିକାଶ ବୋର୍ଡ ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟରୁ ସଦସ୍ୟମାନେ ଆସି ଏହି ବୈଠକରେ ଯୋଗଦେଇ ନଡ଼ିଆ ଚାଷ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ଏହି ବୈଠକଟି ଜିଲ୍ଲା କୃଷକ ମହାସଂଘର ସଭାପତି ଅରକ୍ଷିତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର 8 ବ୍ଲକର ଚାଷୀମାନେ ଯୋଗଦେଇ ନଡ଼ିଆ ଚାଷ ବିଷୟରେ ଅବଗତ ହୋଇଥିଲେ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।